ଆପଣମାନେ ସମସ୍ତେ ଚାହିଁଥାନ୍ତି କିଛି ନା କିଛି ଇନକମ୍ କରିବା ପାଇଁ, ଆଉ ଏହା ମଧ୍ୟ ସମସ୍ତଙ୍କର ଇଚ୍ଛା ହୋଇଥାଏ। ଆଉ ଯଦି ବି ଆପଣମାନେ ଚାହୁଁଥିବେ କିଛିଟା ଇନକମ୍ କରିବା ପାଇଁ, ଆପଣଙ୍କୁ ବିନା ପଇସା ଲଗାଇ ଯାହାକି ଆପଣଙ୍କୁ ଅଲଗା କେହି ଜଣେ ସାହାଯ୍ୟ କରିବ, ତା ମାଧ୍ୟମରେ ଆପଣ ବହୁତ ସାରା ପଇସା କମାଇ ପାରିବେ, ତାହେଲେ କେତେ ବଡ଼ ବହୁତ ବଡ଼ କଥାଟିଏ। ତେବେ କ'ଣ ରହିଛି ଆଜିର ଟପିକ୍ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଯେଉଁ ଏବେ ଭିଡ଼ିଓ ଦେଖୁଛନ୍ତି ଟାଇଟଲରେ କ୍ଲିକ୍ କରିବେ, ଡେସ୍କ୍ରିପ୍ସନ୍ ଓପନ୍ ହେବ, ସେଇଠି ମୁଁ ଲେଖାଯାଇଛି ଡାଉନଲୋଡ୍ ଆପ୍। ତ ଆପଣ କ'ଣ କରିବେ, ଡାଉନଲୋଡ୍ ଆପ୍ରେ କରି କ୍ଲିକ୍ କରିକି ଗୋଟେ ଆପ୍ଲିକେସନ୍କୁ ଡାଉନଲୋଡ୍ କରିନେବେ। ତେବେ ଆପଣ ଭାବୁଥିବେ ଆପ୍ଲିକେସନ୍ କ'ଣ, ଇଏ ତ ସବୁ ଆମେ ଜାଣିଛୁ, ତ କିଛି ଜାଣିନାହାନ୍ତି, 2 ମିନିଟ୍ ସମୟ ଦେଇ ଦେଖିନିଅନ୍ତୁ। ଯାହାକି ବଡ଼ ଅଫର୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣମାନେ ବହୁତ କିଛି ଇନକମ୍ କରିପାରିବେ। ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ, ଲେଖା ହେଇଛି ଦେଖନ୍ତୁ ଷ୍ଟାର୍ଟିଂ ଆର୍ନିଂ। ତ ଆପଣ ଏଠି ଷ୍ଟାର୍ଟ ଆର୍ନିଂରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ନିଜର ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେଇକି ଏଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ, ଯଦି ଚାହୁଁଥିବେ ଅଧିକ ଜାଣିବା ପାଇଁ ଏଇଠି ଭିଡ଼ିଓ ଦେଖିପାରିବେ, ନହେଲେ ତଳେ ସ୍କିପ୍ ଭିଡ଼ିଓ ଲେଖାଯାଇଛି, ସ୍କିପ୍ ଭିଡ଼ିଓରେ କ୍ଲିକ୍ କରିନେବେ। ଏତିକି ସବୁ କରିସାରିଲା ପରେ ଆପଣଙ୍କ ସାମ୍ନାରେ ମେନ୍ ଆପ୍ଲିକେସନ୍ଟି ଏମିତି କିଛି ଓପନ୍ ହୋଇଯିବ। ତେବେ ଆପଣ ଭାବୁଥିବେ ଏ ଆପ୍ଲିକେସନ୍ ଆଗରୁ ମୁଁ ଜାଣିଛି, ଭିଡ଼ିଓ ବନେଇଛି, କିନ୍ତୁ ଏହାର କିଛି ନୂଆ ଅପଡ଼େଟ୍ ଆସିଛି ଯାହା ସମସ୍ତେ ଜାଣି ରଖିବା ଦରକାର, ଯାହା ଜରିଆରେ ପଇସା ଇନକମ୍ କରିପାରିବେ, ଯାହାର ନାମ ଅଛି ସୋପ୍ 101 ଆପ୍ଲିକେସନ୍ଟିଏ। ତ ଏଇଠି ଦେଖିପାରିବେ ଆପଣଙ୍କ ସାମ୍ନାରେ ବ୍ୟାନର୍ ଫ୍ଲାସ୍ ହେଉଛି କେଉଁଭଳି ଭାବରେ, ଯାହାକି କ'ଣ କ'ଣ ନା, ଫାଷ୍ଟ ଅଫ୍ ଅଲ୍ ଆପଣ ଯଦି ନିଜସ୍ୱ କିଛି ଅର୍ଡ଼ର କରୁଛନ୍ତି ବହୁତ ସାରା ବେନିଫିଟ୍ ପାଇବେ, ଏମିତିକି ଯଦି ଆପଣ ବହୁତ ସାରା ନିଜ ସାଙ୍ଗମାନଙ୍କୁ ରେଫର୍ କରିବେ, ତେବେ ଆପଣଙ୍କୁ ଦେଖିପାରୁଥିବେ 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇସ୍, ଫାଷ୍ଟ ପ୍ରାଇସ୍ 1+70 ମୋବାଇଲ, ତାପରେ ଆପଣଙ୍କ ସୋନି ମ୍ୟୁଜିକ୍ ସିଷ୍ଟମ୍, ଏଭଳିଆ 4 ନମ୍ବର ପର୍ଯ୍ୟନ୍ତ ଅଛି ଆପଣଙ୍କୁ। ତାପରେ ଆପଣଙ୍କୁ ଦେଖିପାରୁଥିବେ କ'ଣ କ'ଣ ମଧ୍ୟ ଟାର୍ଗେଟ୍, ଏତିକିଟା ଅର୍ଡ଼ର କଲେ ଏତିକି, ତ ଏସବୁ ଆପଣଙ୍କୁ କହିବି, ଗୋଟେ ମିନିଟ୍ ଟାଇମ୍ ଦେଇ ଦେଖିନିଅନ୍ତୁ। ଯଦି ଆପଣ 1 ଘଣ୍ଟାରେ କିଛି ଅର୍ଡ଼ର କରୁଛନ୍ତି ତେବେ ଆପଣ ଏତିକି ପାଇବେ। ତ ଏଥିରେ ପାଇବା କଥା କ'ଣ ଆଉ ମଧ୍ୟ ମୁଁ କହିଦେବି, ଉପରେ ଦେଖନ୍ତୁ 3 ଲାଇନ୍ ଅଛି, ଏଇଠି କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇଠି ଚାହିଁଲେ ଅଧିକ ଜାଣିବା ପାଇଁ କଣ୍ଟାକ୍ଟ ନମ୍ବର ଯେଉଁଟାକି କଲ୍ ସପୋର୍ଟ, ଚାର୍ଜ ସପୋର୍ଟ ଅଛି, ସେମାନଙ୍କ କଥା ହେଇପାରିବେ। ନିଜର ଏଠି ବ୍ୟାଙ୍କ ଡିଟେଲ୍ସ ଦେବେ, ଆପଣ ବ୍ୟାଙ୍କରେ ପଇସା ପାଇବେ। ଯଦି ନିଜ ସାଙ୍ଗମାନଙ୍କୁ ଚାହୁଁଥିବେ ରେଫର୍ କରିବା ପାଇଁ, ଏଇଠି ମଧ୍ୟ ରେଫର୍ ଆଣ୍ଡ ଏର୍ନ ଲେଖାହେଇଛି, ରେଫର୍ ଏର୍ନରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପଳେଇ ଆସିବେ କୋଡ଼, ଆପଣଙ୍କୁ ଏଇଠି ରେଫର୍ ଫ୍ରେଣ୍ଡରେ କ୍ଲିକ୍ କରି ନିଜ ସାଙ୍ଗମାନଙ୍କୁ ରେଫର୍ କରିକି ପଇସା ପାଇପାରିବେ। ସବୁଠୁ ବଢ଼ିଆ କଥା ମୁଁ କହିବି, ଥରଟିଏ ଆପଣ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଯାଆନ୍ତୁ ଡାଉନଲୋଡ଼୍ କରିନିଅନ୍ତୁ, କିପରି ଲାଗୁଛି ଦେଖିବେ, ଯଦି ଭଲ ନ ଲାଗିବ ନିହାତି ଡିଲିଟ୍ କରିଦେବେ, ସେ ପାଇଁ ଦୁଃଖ ନାହିଁ, କିନ୍ତୁ ସମସ୍ତେ ଜାଣି ରଖିବା ଦରକାର। ତ ଏଇଠି ଦେଖିପାରୁଥିବେ ଓମେନ୍, ମେନ୍, ହୋମ୍ ଡେକର୍, ଏମିତି ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ ବି ଅଛି ଯେଉଁଟାକି ଅଲଗା ଆପ୍ଲିକେସନ୍ରେ ଇଲେକ୍ଟ୍ରୋନିକ୍ ଜିନିଷ ନାହିଁ। ତେବେ ଆପଣ ଭାବୁଥିବେ ଆମେ ଏଥିରେ ପଇସା କିପରି କମାଇ ପାରିବା, ଯଦି ଆପଣ ରେଫର୍ ନ କରିପାରିବେ କିଛି ଟେନସନ୍ ନାହିଁ, ଆପଣ ଦେଖନ୍ତୁ କେଉଁ ଭଳିଆରେ ଆପଣ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ବି ପଇସା କମାଇ ପାରିବେ। ଏଇଠି ଧରାଯାଉ ଆମେ ମେନ୍ରେ ଅଛେ, ମେନ୍ରେ ମୁଁ କ୍ଲିକ୍ କଲି, ଏବେ ଯେହେତୁ ୱିଣ୍ଟର ସିଜିନ୍ ଚାଲିଛି, ତ ୱିଣ୍ଟର ସିଜିନ୍ ପାଇଁ ମଧ୍ୟ ବହୁତ ସାରା କିଛି ଜିନିଷ ଅଛି। ଏଇଠି ଆମେ କ୍ଲିକ୍ କଲା ପରେ ୱିଣ୍ଟରରେ ଖାଲି ମ୍ୟାନ୍ମାନଙ୍କ ପାଇଁ ନିଏ, ପିଲାମାନଙ୍କ ପାଇଁ ଅଛି, ଓମେନ୍ମାନଙ୍କ ପାଇଁ ଅଛି। ତ ଏଇଠି ଦେଖିପାରିବେ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ମଧ୍ୟ କୋଳରେ ଅଫର୍ ଚାଲୁଛି, ଯାହାକି ଦେଖନ୍ତୁ ଓନ୍ଲି 279ରେ କେତେ ସୁନ୍ଦର ଦେଖନ୍ତୁ ଜ୍ୟାକେଟ୍ଟିଏ, ତା ସହିତ ମଧ୍ୟ ଆଉ ଗୋଟେ ଓନ୍ଲି 269ରେ କେତେ ସୁନ୍ଦର ଜ୍ୟାକେଟ୍, ଏହିସବୁ ନିହାତି ସମସ୍ତେ କିଣିନେବେ। ତେବେ ଆପଣ ଏଠି ସେୟାର ଆଣ୍ଡ ଆର୍ନ ଲେଖାହେଇଛି, ସେୟାରରେ କ୍ଲିକ୍ କରିବେ, ତେବେ ଆପଣ ନିଜ ହ୍ୱାଟ୍ସଆପ୍କୁ ନେଇଯିବ, ଯେକୌଣସି ଲୋକକୁ ହେଉ କି ଆପଣ ଯେକୌଣସି ଗ୍ରୁପ୍ରେ ସେୟାର କରିଦେଲେ, ଫଟୋ ଯିଏ କେହି ଦେଖିବ ସେଣ୍ଡ କରିଦେବେ, ପୁଣି ବ୍ୟାକ୍ କରିକି ପୁଣି ଆଉ ଥରେ ଯେତେବେଳେ ଆସିବା ଆମେ, ପୁଣି ଆମକୁ ଆଉ ଏକ ଲିଙ୍କ୍ ଯାଉଛି, ଦେଖନ୍ତୁ ଆମେ ଆଉ ଏକ ଲୋକକୁ କିମ୍ବା ସେହି ଗ୍ରୁପ୍ରେ ପୋଷ୍ଟ କରିବା, ତ ଯେ କେହି ଦେଖିବ ହଁ ଏତେ ଟଙ୍କା ଲେଖାହେଇଛି, ଏତେ ବଢ଼ିଆ ଜିନିଷଟା, ତ ମୋର ଗୋଟେ ଅର୍ଡ଼ର କରିଦିଅନ୍ତୁ। ଯଦି କେହି କିଛି କହିଲେ ତେବେ ଆପଣଙ୍କୁ ଫଟାକ୍ସେ ବହୁତ ବଢ଼ିଆ ହେଲା, ଏଇ ପ୍ରଡ଼କ୍ଟ ଉପରେ ଆମେ କ୍ଲିକ୍ କରିବା, ଦେଖନ୍ତୁ କୋଭଳରେ ଅର୍ଡ଼ର ନାଓ ଲେଖାହେଇଛି, ତ ଆମେ କି କରିବା ନା ଏଇଠି ସିମ୍ପଲି ଅର୍ଡ଼ର ନାଓରେ କ୍ଲିକ୍ କରିବା, ଆପଣ ଯେଉଁ ସାଇଜ୍ ଚାହୁଁଥିବେ ସେ ସାଇଜ୍ ଚୁଜ୍ କରିନେବେ, କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ଜିନିଷଟି ଦାମ୍ ରହିଛି କେତେ ନା 308, ଠିକ୍ ଅଛି, ମୁଁ ଅଲରେଡ଼ି ଡବଲ ହେଇଗଲା, ତ ଯାହା ବି ମୁଁ ଗୋଟେ ଡିଲିଟ୍ କରିଦେଉଛି, ଓକେ 308 ଟଙ୍କା ଅଛି। ଆପଣ ଚାହିଁଲେ ଏଇଠି ଏଣ୍ଟର କଷ୍ଟମର ପ୍ରାଇସ୍, ଆପଣ ଅଧିକ 100 ଟଙ୍କା ଦେଇଦେବେ, 100 ଟଙ୍କା ଲେଖିକି ଅର୍ଡ଼ର କରିଦେବେ, ଯାହାଫଳରେ କ'ଣ ହେବ ନା, ମୁଁ 408ରେ କରିଦେଲି ମାନେ ମୋତେ 100 ଟଙ୍କା ଲାଭ ମିଳିଲା। କମ୍ପାନୀ କ'ଣ କରିବ, ଯେଉଁ ଆଡ୍ରେସ୍ ଦେଇଥିବେ ସେ ଆଡ୍ରେସ୍ରେ ଜିନିଷ ପହଞ୍ଚାଇ ଦେବ, ସେ ଆଡ୍ରେସ୍ଠାରୁ ଲୋକଙ୍କ ଠାରୁ ପଇସା ନେଇନେବ, ଆପଣଙ୍କୁ କିଛି କରିବା ନାହିଁ, ଆପଣ ମିଡିଲ୍ ମ୍ୟାନ୍ ହୋଇକି ମଧ୍ୟ ପଇସା ଇନକମ୍ କରିପାରିବେ। ତାପରେ ଏଠି ସେଟ୍ ଡେଲିଭରି ଆଡ୍ରେସ୍ରେ କ୍ଲିକ୍ କରିନେବେ, ଆପଣ ସେଇ ବ୍ୟକ୍ତିର ଆପଣ ନମ୍ବର ଫମ୍ବର ସବୁ ଡିଟେଲ୍ସ ଦେଇଦେବେ, କମ୍ପାନୀ ସବୁ ବୁଝିଦେବ, ବସି ଥାଇକି ଆପଣଙ୍କର 100 ଟଙ୍କା ଲାଭ, ତା ସହିତ କମ୍ପାନୀ ମଧ୍ୟ ଏକ୍ସଟ୍ରା ବି ଆପଣଙ୍କୁ ପେମେଣ୍ଟ କରିବ, ଯାହାକି ଆପଣ ବିନା ଖର୍ଚ୍ଚରେ ଏତେ ସବୁ କରିପାରିବେ। କାହିଁକିନା ଯଦି ଆପଣ ଏମିତି ବିଜନେସ୍ଟେ କରିବେ, ଜିନିଷ ରଖିବେ, ଅର୍ଡ଼ର କରିବେ, ବହୁତ ମଗଜମାରୀ, ଯାହାଫଳରେ ଏମିତି ଆପଣ ବସି ଥାଇକି ମଧ୍ୟ ଇନକମ୍ କରିପାରିବେ। ତେଣୁକରି ମୁଁ କହିଲି ଆପଣ ବ୍ୟାଙ୍କ ଆଡ୍ରେସ୍ ଦେଇଥିବେ, ଆପଣ ସେ ବ୍ୟାଙ୍କ ଆଡ୍ରେସ୍ରେ ପଇସା ପଳେଇ ଆସିବ। ଏବେ ଯାଆନ୍ତୁ ରେଫର୍ କରନ୍ତୁ, ଯଦି ପାରୁଛନ୍ତି ନିଜ
ସାଙ୍ଗସାଥି ବହୁତ ସାରା ଅଛନ୍ତି, ରେଫର କରନ୍ତୁ, ଏହିସବୁ ଭାଗ ନେଲେ ଆପଣଙ୍କୁ ବହୁତ ସାରା ପଇସା ମଧ୍ୟ ମିଳିଯିବ। ରେଫର କିପରି କରିବେ ଜାଣିପାରିଲେ, ଯଦି ରେଫର ନ କରିପାରିବେ ଏଇଭଳି ଭାବରେ ହେଲେ ହ୍ୱାଟ୍ସଅପ୍ରେ ମଧ୍ୟ ସେୟାର କରିକି ମଧ୍ୟ ପଇସା ବି ଇନକମ୍ କରିପାରିବେ, ଯାହାକି ବହୁତ ବଢ଼ିଆ। ମୁଁ ଲିଙ୍କ ଦେଇଛି ଡେସ୍କ୍ରିପ୍ସନ୍ରେ, ଯାଆନ୍ତୁ ଏବେ ଡାଉନଲୋଡ଼ କରନ୍ତୁ। କିପରି ଲାଗିଲା ନିହାତି ଜଣେଇବେ, ଆଉ ଆପ୍ଲିକେସନ୍ ଜଣାଥିଲା କି ନାହିଁ ନିହାତି କମେଣ୍ଟ କରି ଜଣାଇଦେବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।